ଜୟ ଜଗନ୍ନାଥ। ରୁଚି ରଚନା ୟୁଟ୍ୟୁବ୍ ଚ୍ୟାନେଲକୁ ଆପଣମାନଙ୍କୁ ସମସ୍ତଙ୍କୁ ସ୍ୱାଗତ। ଯାହାଙ୍କ ଇଚ୍ଛାରେ ସଚରାଚର ଜଗତ ପରିଚାଳିତ, ବେଦ ପୁରାଣ ପୃଷ୍ଠାର ତତ୍ତ୍ୱବୋଧ ଯାହାଙ୍କ ଗାରିମାରେ ମହିମାନ୍ୱିତ, ଜ୍ଞାନ ଭକ୍ତି ଦିବ୍ୟତ୍ୱର ପରିଭାଷା ଯାହାଙ୍କ ପାଇଁ ନିର୍ଦ୍ଧାରିତ, ସେହି ପରମ ପୁରୁଷ ପରମାତ୍ମାଙ୍କ ଉଦ୍ଦେଶ୍ୟରେ ମୋର ଏହି ସମର୍ପିତ କବିତା, ଯାହାର ଶୀର୍ଷକ ଆତ୍ମନିବେଦନ। ତୁମେ ଦିନେ ଦେଖାଇଲ ମୀରା ଶ୍ରେଷ୍ଠ, ରାଧା ତ ଶ୍ରୀମତୀ। ପ୍ରେମ ତ ଅଟେ ମହାନ, ଆଉ ବଡ଼ ଭକ୍ତି। ତୁମରି କଥା ମାନିଛି ଅଝଟିଆ ମନ ମୋର, ଅନୁଭୂତିହୀନ ହୋଇ ତୁମରି ଆଶ୍ରାରେ ପାତିଛୁ ମୁଁ ଛୋଟ ମୋ ସଂସାର। ବୁଝିଛି ବି ଏ ପୃଥିବୀ ମୋର ନୁହେଁ, କେହି ଏଠି ନୁହଁଇ କାହାର। ତୁମେ ଦିନେ ଶିଖାଇଲ ଅର୍ଜୁନଙ୍କୁ କର୍ତ୍ତବ୍ୟ ଓ ଧର୍ମର ବାରତା, ଦିବ୍ୟ ତତ୍ତ୍ୱ ଅର୍ଥବୋଧ ଭାଗବତ ଗୀତା। ତୁମ କଥା ଶୁଣିଛି ବୋଲି ତନ୍ଦ୍ରାହୀନ ଦିନ ରାତି କରି ଚାଲିଥାଏ, ଗହଳି ଭିତରେ ସଦା ଏକା ଏକା ଭିନ୍ନ ଜୀବଟିଏ। କର୍ତ୍ତବ୍ୟ ନାମରେ ଯିଏ ଢିଙ୍କି ଗିଳେ, ଭିତରେ ତୁମକୁ ଖୋଜି ନିଜେ ଜି ରହେ। ସଂସାର ଯନ୍ତ୍ରଣା ସହି କର୍ମ କରୁ କରୁ ଜାଣୁ ଜାଣୁ ଗରଳ ବି ପିଏ। ଆଉ ଆଜି ମନ ଖୋଲି ତୁମକୁ କହୁଛି, ଘେନା କର ବାରେ ମୋର ଆତ୍ମନିବେଦନ। ଖୋଲି ହୃଦୟର ଗଣ୍ଠି ସବୁ ରୁଦ୍ଧ ଦ୍ୱାର, ସାତ ସୁରେ ବନ୍ଧା ମନ ବୀଣାର ଝଙ୍କାର। ଦୁଃଖ ସୁଖ ତିକ୍ତ ମିଠା ପାପ ପୁଣ୍ୟ କିଛି, ଜାଣିନି ମୁଁ ଲାଭ କ୍ଷତି ମୁଗ୍ଧ ଅନୁଭୂତି। ସବୁ ମୋର କ୍ଷଣକରେ ହୁଅଇ ପାଶୋର। କଥା ବି ଦେଉଛି ଅବାଧ୍ୟ ହେବିନି ଜମା। ବୁଝିନି ମୁଁ ଜୀବନର ଜଟିଳ ଗଣିତ, ଯାହା ଅଛି ଭଲ ମନ୍ଦ ଯଶ ଅପବାଦ। ମାଳାଟିଏ ଗୁନ୍ଥି ଦେଇ ଥୋଇଛି ମୁଁ ପାଦରେ ତୁମର, ତୁମେ ଖାଲି ପିନ୍ଧିଲେ ଜାଣିବି। ତୁମେ ଖାଲି ପିନ୍ଧିଲେ ଜାଣିବି, ଶ୍ରମ ତ ସାର୍ଥକ ହେଲା। ମାନସିକ ପୂର୍ଣ୍ଣ କଲା, କିଏ ଜଣେ ବୁଝିଲା ତ ମୋର ଏ ଅନ୍ତର। ଜୟ ଜଗନ୍ନାଥ।